ହାଇ ଗାଇସ୍, ଆଜି ଆମେ ଆସିଛୁ ସ୍ୱପ୍ନେଶ୍ୱର ମନ୍ଦିର। କାହିଁକି ନା ଆଜି ଆମ ଦାଦାଙ୍କର ରିଙ୍ଗ ସେରିମନି। ଚାଲନ୍ତୁ, ଏବେ ବୁଲିଯିବା ସ୍ୱପ୍ନେଶ୍ୱର ମନ୍ଦିର। ଚାଲୁନ। ଚାଲୁନ ଆଗକୁ। କପଡ଼ା ଦେଖାଉଛି। ଦେଖନ୍ତୁ, ଏପଟେ ଅଛି ଗୁଆ ଗଛ। ଏପଟେ ଏଠି ଗୋଟେ ପିଲା ଫୋନରେ ଗପୁଛି। ଏଠି କଦଳୀ ଗଛ ବି ଅଛି। ଆଗରେ କେତେ ଲୋକ ବି ବସିଛନ୍ତି। ଆଉ ଆଗକୁ ଚାଲ, ଆଗକୁ ଚାଲ। ଦେଖନ୍ତୁ, ଏପଟେ ଧାନ କିଆରି, ବହୁତ ଭଲ ପ୍ଲେସ୍। ଦେଖନ୍ତୁ, ଏଠି କେତେ ଜଣ ବସିଛନ୍ତି ଦେଖନ୍ତୁ। ଉବା ଦେଇ କୁଆଡ଼େ ଗଲେ? ଉବା ଦେଇ ନାଇଁ, ତାଙ୍କୁ ଖୋଜୁଛି। ଆସନ୍ତୁ ବୁଲିଯିବା ମନ୍ଦିର। ଏ ତ ଆପଣ ଦେଖିଲେ, ଏଇଟା ଗାର୍ଡେନ। ବୁଲିଯିବା ମନ୍ଦିର। ଏଇଠି ଦେଖନ୍ତୁ କେତେ ନଡ଼ିଆ, ଆଉ ଏଇ ନଡ଼ିଆ ସବୁ ଗଜା ହେଇଛି ଯେ କି ଗଛ ଉଠିଲେ ଅଲଗାଠି ପୋତା ହବ। ଏଇଠି ଗୋଟେ ଟ୍ୟୁବୱେଲ୍ ଅଛି। ଆଉ ଦେଖନ୍ତୁ, ଏଇଠି ଆମ ଦିଦି, ଇଏ ଆମ ଖୁଡ଼ି, ଏଠି ଅଲଗା ମାନେ ବି ସମସ୍ତେ ଅଛନ୍ତି। ଦେଖନ୍ତୁ, ଇଏ ଆମ କଣ୍ଢେଇ, ଇଏ ଆମ ଦିଦି, ଇଏ ହେଲା ଆମ ଝିଅ। ଏବେ ଚାଲନ୍ତୁ, ମନ୍ଦିର ଚାରିପାଖ ବୁଲିଯିବା। ତାପରେ ଏଇଠି ଆହୁରି ବଡ଼ ଇଣ୍ଟରେଷ୍ଟିଂ ଜିନିଷ ବି ଅଛି। ଏଇଠି ସେଉ ବଗିଚା ଅଛି, ଅଙ୍ଗୁର ଗଛ ବି ଅଛି, ବହୁତ କିଛି ଇଣ୍ଟରେଷ୍ଟିଂ ଜାଗା ଅଛି। ଚାଲନ୍ତୁ, ଏବେ ବୁଲିଯିବା। ଦେଖନ୍ତୁ, ଏ ମନ୍ଦିର କେତେ ବଡ଼। କଣ ହେଲା? ଆସିଲା, ଆସିଲା। ଦେଖନ୍ତୁ, ଏଇଠି ଯିଏ ବି ଯାହା ମାନସିକ କରିଥାନ୍ତି, ଏଇଠି ସମସ୍ତେ ସେଇ ସବୁ ଜିନିଷ ବାନ୍ଧିଥାନ୍ତି। ଆଉ ଏଇଠି ଯିଏ ଯୋଉଟା ମାନସିକ କରିଥାଏ, ସେ ମାନସିକ ହିଁ ତାର ପୂର୍ଣ୍ଣ ହୋଇଥାଏ। ଇଏ ଦେଖନ୍ତୁ, କଣ୍ଢେଇ ଯାଉଛି ବିଲେଇ ଆଗରେ, କହୁଛି ମୋର ଆଣ, ମୋର ଆଣ। ଏଇପଟେ ଯିବା। ଏପଟେ ବି ଅଛି ଦେଖ। ଏଇପଟେ। ଏଇ ଗଛଟା ଦେଖ, ନାଗଚମ୍ପା। ଦେଖନ୍ତୁ, ଏ ନାଗଚମ୍ପା ଗଛ, କେତେ ବଡ଼ ଗଛ। ଦେଖନ୍ତୁ, ଭଲସେ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ସେଉ ବଗିଚା। ଏଇଟା ହେଉଛି ସେଉ ବଗିଚାର ବାଟ। ଦେଖନ୍ତୁ, ଇଏ ବି ଡାଳିମ୍ବ ଗଛ। ଏଇଠି କ'ଣ ଲେଖା ହେଇଛି? ବଗିଚାରେ ଗଛମାନଙ୍କର ଡାଳ ପତ୍ର ଭାଙ୍ଗନ୍ତୁ ନାହିଁ କିମ୍ବା ଫୁଲ ଫଳ ଛିଡ଼ାନ୍ତୁ ନାହିଁ। ଆସନ୍ତୁ। ଏଇଟା ଦେଖନ୍ତୁ, ଆଗରୁ ଥିଲା, ବଟ୍ ଏବେ କହିପାରିବେନି ଆଉ ଏଇଠି ରହୁଛନ୍ତି କି ନାହିଁ ବାବା, କିନ୍ତୁ ଆଗରୁ ଥିଲେ। ସେ ଗଛଟା କି ଗଛ? ଲିଚୁ। ଦେଖନ୍ତୁ, ଇଏ ହେଉଛି ସେପେଟା ଗଛ। ଦେଖନ୍ତୁ ଗାଇଜ୍, ଭଲସେ ଦିଶୁଥିବ କି ନାହିଁ କହିପାରିବିନି, ବଟ୍ ଦେଖନ୍ତୁ, ଭଲସେ ଜାଣିପାରିବେ। ଏଠି ଦେଖନ୍ତୁ, ଲେଖା ହେଇଛି ପରିବେଶ ସଫା ରଖନ୍ତୁ। ଏଇଟା ହେଉଛି ସେ ବଗିଚା। ବଗିଚା, ଯୋଉଠିକି ସେଉ, ଅଙ୍ଗୁର, ଡାଳିମ୍ବ, ସେପେଟା, ବେଦେନା ସବୁ କିଛି ଗଛ ଅଛି। ଆସନ୍ତୁ ଗାଇସ୍, ଦେଖିଯିବା। ଦେଖନ୍ତୁ, କେତେ ଭଲ ପ୍ଲେସ୍। ଆଗକୁ ବି ଅଛି, ସିଆଡ଼କୁ ମୟୂର ଅଛି, ବତକ ବି ଅଛି, ମାଛ ଗୁଡ଼ା ବି ଅଛନ୍ତି, ପୋଖରୀ ବି ଅଛି, ବହୁତ କିଛି ଜିନିଷ ଅଛି। ଦେଖନ୍ତୁ, ଏଇଠି ଗୋଟେ ଛୋଟ ପାୱାର ଟିଲର ଥୁଆ ହେଇଛି। ଏଟା ହେଉଛି ଛୋଟ ନଡ଼ିଆ ଗଛଟେ। ଏଠି କେତେ ଇଟା ପଡ଼ିଛି।